ବିଜେଡିରୁ ଇସ୍ତଫା ଦେଲେ ତେଲକୋଇ ବିଧାୟକ। ପ୍ରାଥମିକ ସଦସ୍ୟ ପଦ ଛାଡିଲେ ପ୍ରେମାନନ୍ଦ ନାୟକ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଗକୁ ଦଳବଦଳ ଜୋରଦାର ହେବ, କିନ୍ତୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଶାସକ ଦଳକୁ ବାଏ ବାଏ କରିଛନ୍ତି ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଗତ ଅକ୍ଟୋବର ମାସରୁ ଦଳର ସଭାପତି ଓ ସଂଗଠନ ସମ୍ପାଦକଙ୍କୁ ସେ ଇମେଲରେ ଇସ୍ତଫା ପତ୍ର ପଠାଇ ଦେଇଥିଲେ, ହେଲେ କେହି ତାଙ୍କ ସହିତ ଆଲୋଚନା କରିନଥିବାରୁ ଦଳର ପ୍ରାଥମିକ ସଦସ୍ୟ ପଦ ଛାଡିଥିବା କହିଛନ୍ତି ପ୍ରେମାନନ୍ଦ। ପ୍ରେମାନନ୍ଦଙ୍କ ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କୁ ସୁଯୋଗ ମିଳିଲା ନାହିଁ, ନିଜର ଓ ଅଞ୍ଚଳର ଛୋଟବଡ଼ ସମସ୍ୟା ଜଣାଇପାରିଲେ ନାହିଁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଦଳରେ ମିଶାଗଲା, ଯିଏ ପୂର୍ବରୁ କଂଗ୍ରେସ ଓ ବିଜେପିରୁ ଠିଆ ହୋଇ ତେଲକୋଇରୁ ହାରିଥିଲେ, ତଥାପି ତାଙ୍କୁ ଦଳରେ ମିଶାଇ ସମାନ୍ତରାଳ ଗୋଷ୍ଠୀ ତିଆରି କରାଗଲା। ଯେବେଠୁ ବିଜୁ ଜନତା ଦଳ ତିଆରି ହେଇଛି, ପାଞ୍ଚଟା ଟର୍ମରେ ତେଲକୋଇ ନିର୍ବାଚନ ମଣ୍ଡଳୀ ସଦାବେଳେ ବିଜୁ ଜନତା ଦଳର ହିଁ ରହିଛି, କିନ୍ତୁ ସେଇ ସମୟରେ ଆମେ ବୁଝିପାରିଲୁନି ଯେ ସେଇ ଯିଏ ଦୁଇ ଥର ହାରିଛନ୍ତି ତାକୁ ଆଣିକିନା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଜଏନ୍ କରିବାର ମାନେ କଣ ଥିଲା। ତ ଦଳ ଭିତରେ ଗୋଟେ ଫ୍ରାକ୍ସନ ଧୀରେ ଧୀରେ ହେଇଗଲା। ଆମେ ତା ବିଷୟରେ ଅନେକ ଜାଗାରେ କହିବା ପାଇଁ ଚାହିଁଛୁ, କିନ୍ତୁ ସେଗୁଡା ସବୁଥିରେ ଇଗ୍ନୋର କରା ହେଇଗଲା। 2019 ବିଜେପି ଟିକେଟରେ ପ୍ରେମାନନ୍ଦଙ୍କ ବିରୋଧରେ ଲଢେଇ ହାରିଥିଲେ ତରୁଜୟ ସିଧୁ, ହେଲେ ଏହାପରେ ତାଙ୍କୁ ବିଜେଡିରେ ମିଶା ଯାଇଥିଲା, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ପ୍ରେମାନନ୍ଦ। ଅକ୍ଟୋବର ମାସରୁ ତାଙ୍କୁ ଆଉ ତେଲକୋଇ ନିର୍ବାଚନ ମଣ୍ଡଳୀରେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା। ବିଜେଡିର ବରିଷ୍ଠ ନେତାମାନେ କିନ୍ତୁ ପ୍ରେମାନନ୍ଦଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ସେ ଯେ ଅଭିଯୋଗ ଆଣୁଛନ୍ତି ଯେ ଦଳ ତାକୁ ଅଣଦେଖା କରିଛି ବୋଲି, ସେଥିପାଇଁ ଇସ୍ତଫା ଦେଇଛନ୍ତି। ଦଳ କେବେ ବି ଅଣଦେଖା କରିନି, ତାଙ୍କୁ ଗୁରୁତ୍ୱ ଦେଇ ଆସି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ତାକୁ ସ୍ଥାନ ଦେଇଥିଲେ। ତେଣୁକରି ତାଙ୍କର ଯେଉଁ ଅଭିଯୋଗ ଆଣୁଛି ଦଳର ଅଣଦେଖା ବୋଲି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ତାଙ୍କର ଇସ୍ତଫା ପତ୍ର ସେମିତି କିଛି ଦଳରେ ପ୍ରଭାବ ପଡ଼ିବ ନାହିଁ, ନା କିଛି ପ୍ରଭାବ ପକାଇବନି। ବହୁତ ଦିନରୁ ସେ ବିଜେଡି ସହିତ ବିଜେଡିରୁ ଅଲଗା ହେଇକି ଅଛନ୍ତି, ତେଣୁ ବିଜେଡି ଲୋକମାନେ ମଧ୍ୟ ସେଇଭଳି ଭାବରେ ତାଙ୍କ ମନ ସ୍ଥିର କରିନେଇଛନ୍ତି। ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେଉନଥିଲେ, ଦଳ ଏରିଆ ଭିତରେ ମଧ୍ୟ କିଛି କାର୍ଯ୍ୟକ୍ରମ କରୁନଥିଲେ, ନା କିଛି ଇମ୍ପାକ୍ଟ ରହିବନି। କିଏ ଗଲେ ଆସିଲେ ସେମିତି ଇମ୍ପାକ୍ଟ ରହେନି। 2009-2014 ପର୍ଯ୍ୟନ୍ତ ଓ ପୁଣି 2019 ତେଲକୋଇରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ପ୍ରେମାନନ୍ଦ ନାୟକ। ନବୀନଙ୍କର ପଞ୍ଚମ ପାଳିରେ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ଦିଆଯାଇଥିଲା। 2022 ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ବାଦ ପଡ଼ିଥିଲେ ସେ। କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହିତ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ତେଲକୋଇରୁ ବିରଞ୍ଜୀଙ୍କ ସହିତ ଭୁବନେଶ୍ୱର ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ।